ଦିଦି। ଆରେ ୱେଟ୍ ୱେଟ୍, ଟିକେ ସମୟ ତ ଧୈର୍ଯ୍ୟ ଧରି ପାରୁନାହାନ୍ତି। ଆଉ ଏ ହସ୍ପିଟାଲ ଭିଡ଼ିଓ ସରୁ ସରୁ ଆମେ ବାହାରକୁ ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁ। ଆଉ ଏଇଠି ସାତ ସମୁଦ୍ର ତେର ନଈ ପାରି ହେଇ ଆଉ କଣ୍ଟା ବାଡ଼ ବୁଜା ଡେଇଁ ଆମେ ପଳେଇ ଆସିଲୁ ଏ ମନ୍ଦିରକୁ। ଆଉ ଏ ମନ୍ଦିର ଦେଖି ସାରିଲା ପରେ ଯେତେ ସବୁ କଷ୍ଟ କରୁଥିଲୁ, ସବୁ ଭୁଲିଗଲୁ ମ। ଆଉ ଏତେ ସୁନ୍ଦର ମନ୍ଦିର ହେଇଛି ନା, କ'ଣ କହିବି ମୁଁ। ଏତେ ସୁନ୍ଦର ମନ୍ଦିର ଦେଖି ଇଚ୍ଛା ହେଉଥିଲା ଏଇଠି ରହିଯିବା ପାଇଁ। ହେଲେ ମୋତେ ବା ଏକୁଟିଆ ରହିବାକୁ ଡର ମାଡ଼ିବ। ତଥାପି କିଛି ନାହିଁ ମୋ, ଠାକୁର ଅଛନ୍ତି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରଟା ସଜ ହେଇଛି। ଆଉ ଏଇଠି ସବୁଠୁ ସୁନ୍ଦର ମନ୍ଦିର ଥିଲା ଏଇଟା। ଆଉ ଏଇଠି ଦେଖିକି ମୋତେ ଭାରି ଇଚ୍ଛା ହେଉଥିଲା ରହିବା ପାଇଁ, କିନ୍ତୁ ଫଟୋ ଯେହେତୁ ଉଠେଇକି ଆଣିଛି, ରହିବା କ'ଣ ଦରକାର? ପଳେଇ ଆସିଲି ସେଇଥିଲାଗି। ଆଉ ଏଇଠି ଦେଖନ୍ତୁ ଆମର ବଜରଙ୍ଗବଲି। ଆଉ ତାପରେ ମୁଁ ଯାଇଥିଲି ଟିକେ ଦର୍ଶନ କରିବାକୁ ଶିବ ଠାକୁରଙ୍କୁ। ଆଉ ଏଇଠି ଅଛନ୍ତି ଜଗନ୍ନାଥ ଠାକୁର ବି, କିନ୍ତୁ କ'ଣ ହେବ, ସେଇଠି ମନ୍ଦିର ବନ୍ଦ ହିଁ ଥିଲା। ତ ସେଇଠୁ ବି ଉପରୁ ଉପରୁ ଆମେ ଦର୍ଶନ କରିକି ପଳେଇ ଆସିଥିଲୁ। ଆଉ ତାପରେ ଏଇ ସୁନ୍ଦର ଜାଗାରେ ଟିକେ ସମୟ ରହିକି ଆମେ ବାହାରିକି ପଳେଇ ଆସିଲୁ ସେଠୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆଉ ଯଦି ଭୂତ ଫୂତ ବାହାରିଲା, କ'ଣ ହେବ? ଆମେ ସେଥିଲାଗି ଡରିକି ପଳେଇ ଆସିଲୁ। ଆଉ ସେଠୁ ଆସିକି ଆମେ ଅଟୋରେ ବସିକି ଚାଲି ଯାଇଥିଲୁ କିଛି ବାଟ, ଆଉ ତାପରେ ବସ୍ରେ ବସିଥିଲୁ। ଆଉ ଗୋଟେ ଛୁଆ, ଯିଏକି କେବେ ବସ୍ରେ ବସୁନଥିଲା, ଆଜି ଏକା ସାଙ୍ଗରେ ତିନି ତିନିଟା ବସ୍ରେ ବସୁଛି, ବାह! ତାପରେ ସେଠୁ ଚାଲି ଚାଲିକି ଆମେ ପଳେଇ ଆସିଲୁ ଆଣ୍ଟି ଘରକୁ। ଆଉ ଆଣ୍ଟି ଘରକୁ ଆସିସାରିଲା ପରେ ମୋର ଗୋଟେ କଥା ହେଲା କି ମୁଁ ଏଠିକି ବୁଲିବାକୁ ଆସିନଥିଲି, ଗୋଟେ କାମ ପାଇଁ ଗୋଟେ ଦିନରେ ଆସିଲି। କିନ୍ତୁ ଏଇଠି ଦେଖନ୍ତୁ, ମୋର ଅସଲି ଓକାତଟା କ'ଣ। ମାନେ ଡ୍ରେସ୍ ନ ଆଣିଲେ ଏଇସବୁ ପିନ୍ଧିବାକୁ ପଡ଼ିବ। ଆଉ ଛାଡ଼, ତ ଏଇଠି ଇଏ ଦେଖନ୍ତୁ ଖାଇ କାଙ୍ଗାଳି, ଆଉ ଇଏ ହେଉଛନ୍ତି ଆମର ଚାଟ୍, ଇଏ ମିଷ୍ଟର ଗୁପଚୁପ୍ ଆଉ ମକା। ତ ଏ ମିଷ୍ଟର ଗୁପଚୁପ୍ ମକା ଭିତରେ ସବୁଠୁ ବଡ଼ ଜିନିଷ ହେଲା, ଏ ଚାଟ୍ ଭିତରେ କିଏ ଗୋଟେ ଗୋଟା ପିଆଜ ପୁରେଇ ଦେଇଛି। ଓ ଛାଡ଼ନ୍ତୁ, ଆମର ତ ଖାଇବା କଥା। ଆଉ ସେ ପିଆଜଟାକୁ ବି କାଟି କୁଟିକି ଆମେ ଖାଇବାକୁ ବସିଗଲୁ। ଓ ଏଇଠି ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମୋ ଆଣ୍ଟି ସାଇଡ଼୍ରେ ବସିଛି। ସିଏ ଆମ ସାଙ୍ଗରେ ଖାଇପାରୁନି, କାରଣ ସେ ତାର କ'ଣ ଗୋଟେ ପୂଜା ଫୂଜା କାମ କରୁଛି ଯେ ଆମ ସାଙ୍ଗରେ ଖାଇପାରୁନି, ଦୂରେଇ ହେଇକି ବସିଛି। ତାକୁ ଆମେ ଏକୁଟିଆ କରିଦେଇଛୁ। ଆଉ ହଉ ଛାଡ଼, ଆମର ତ ପେଟରେ ପଶିଲେ ହେଲା। ଆଉ ଯାହା ପାଇଲୁ ତାହା ଖାଇଦେଲୁ। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଆଉ ଦେଖା ହେବା ପୁଣି ଆଉ ଗୋଟେ କେବେ ଆଉ।